ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଜେଲରେ ପୁରେଇବା ଦରକାର, ସେମାନଙ୍କୁ କୌଣସି ବାବଦରେ କ୍ଷମା ମିଳିବା ଉଚିତ ନୁହେଁ। ପୁରୀ ଶ୍ରୀମନ୍ଦିରରେ ଯେଉଁ ଚାଞ୍ଚଲ୍ୟକର ବିଷୟ ଆମ ସମସ୍ତଙ୍କ ସାମ୍ନାକୁ ଆସିଛି, ସେ କଥା ଶୁଣିବା ପରେ ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନରେ କଷ୍ଟ ହୋଇଛି, ଦୁଃଖ ହୋଇଛି ଏବଂ ଯନ୍ତ୍ରଣା ମଧ୍ୟ ସମସ୍ତେ ପାଇଛନ୍ତି ଏବଂ ସମସ୍ତଙ୍କ ମନ ବ୍ୟଥିତ ହୋଇଛି। ଚିନ୍ତାଜନକ ବିଷୟ, ଚିନ୍ତା ବଢ଼ିଛି ସମସ୍ତଙ୍କ, ଯେ ଆମର ଶହ ଶହ ବର୍ଷ ଧରି ଯେଉଁ ଐତିହ୍ୟ ପରମ୍ପରା ସଂସ୍କୃତି ଜଗନ୍ନାଥ ସଂସ୍କୃତିରେ ଯେଭଳି ଭାବରେ କେବେ ଆମେ ଜଗନ୍ନାଥଙ୍କୁ ରାଜନୀତିରେ କେବେ ରାଜନୀତିରେ ସମ୍ପୃକ୍ତି କରାହେଇନି, ସେଠିକାର ପରମ୍ପରା ଐତିହ୍ୟ ଆଜି ଅଛି ଯେ ଆମେ ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତି, ଦଳ ମତ ନିର୍ବିଶେଷରେ ସବୁ ଲୋକଙ୍କର ସମ୍ମାନ ଭକ୍ତି ଏବଂ ସବୁ କଥା ଅଛି। ଆମେ ବଡ଼ ଦାଣ୍ଡ କହୁଛନ୍ତି, ବଡ଼ ପତକା କହୁଛନ୍ତି, ବଡ଼ କହୁଛନ୍ତି, ମହାପ୍ରସାଦ ନୁହେଁ ମହାପ୍ରସାଦ କହୁଛନ୍ତି, କିନ୍ତୁ ମହାପ୍ରସାଦ ତାଙ୍କର ଯେଉଁ ଆଜି ଚର୍ଚ୍ଚାର ବିଷୟ ହେଇଛି ସେ ଦୁର୍ଭାଗ୍ୟଜନକ ଅତି ନିନ୍ଦନୀୟ ବିଷୟ, ଯେ ଯେତେବେଳେ ଲୋକ ସମାଜର ଲୋକ ଯେତେବେଳେ ପ୍ରଶ୍ନ କଲେ ଏ ଯେଉଁ ଚାଉଳ ସବୁ ସଂଗ୍ରହ ହେଲା ଅର୍ପଣ ଆପଣଙ୍କ ଯେଉଁ ତାଙ୍କ ତରଫରୁ ବିଜୁ ଜନତା ଦଳ କହିଲେ ଚଳିବ, ସରକାର ନାଁରେ କେବଳ ହଉଥିଲା, ବିଜୁ ଜନତା ଦଳ ଏ ବିଷୟ ପୁରାପୁରି ନିୟନ୍ତ୍ରଣ ହେଉଥିଲା। ବିଜୁ ଜନତା ପରେ ଯେଉଁ ଅର୍ପଣ ରଥ ବୁଲୁଥିଲା ସେଥିରେ ଚାଉଳ ଆଉ ପଇସା ସଂଗ୍ରହ ହଉଥିଲା। ଲୋକ ପ୍ରଶ୍ନ କଲେ ଚାଉଳ କେଉଁଠୁ ଆସିଲା, ଚାଉଳ କୁଆଡ଼େ ଗଲା, ହଠାତ୍ ଶ୍ରୀମନ୍ଦିରରେ ଉଷୁନା ଚାଉଳ ପହଞ୍ଚି ସେଠି ପ୍ରସାଦ ମହାପ୍ରସାଦରେ ଲାଗିବା ପରେ ସେଠିକାର ଯେଉଁମାନେ ଶୁଆରଠୁ ଆରମ୍ଭ କରି ଯେଉଁମାନେ ଆମର ଆମ ମନ୍ଦିର ପରିଚାଳନାରେ ଯେଉଁମାନେ ସମସ୍ତେ ସେମାନେ ଏ ପ୍ରଶ୍ନ ଉଠାଇଲେ ଏବଂ ଏ ବିଷୟକୁ ପ୍ରଚାର ଆମର ଆମ ମିଡ଼ିଆ ସାମ୍ନାକୁ ଆସିଲା ଏବଂ ସ୍ପଷ୍ଟ ଭାବରେ କହିଲେ ଯେ ହେଉଛି ଏ ଦୁର୍ଭାଗ୍ୟଜନକ ବିଷୟ, ଏକ ଆମେ ବିରୋଧ କରୁଛୁ। ସରକାର ଯେଭଳି ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଲେ ଏବଂ ଦଳକୁ ନିୟନ୍ତ୍ରଣ କରିବା, ସରକାରକୁ ନିୟନ୍ତ୍ରଣ କରିବା, ତାପରେ ଜଗନ୍ନାଥ ମନ୍ଦିରକୁ ନିୟନ୍ତ୍ରଣ କରିବା ଏବଂ ନିଜର ଗର୍ବ ଅହଙ୍କାରକୁ ଚରିତାର୍ଥ କରିବା, ଆମ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବାର ଅଧିକାର କାର ନାହିଁ। ଏବଂ ଯେଉଁ ମହାପ୍ରସାଦକୁ ଆଜି ବି ଆମେ ମାନି ଆସୁଛୁ, ନିର୍ମାଲ୍ୟକୁ ଆମେ ମାନି ଆସୁଛୁ, ସିଏ ସମସ୍ତଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଆମ ମହାପ୍ରସାଦ ଏବଂ ନିର୍ମାଲ୍ୟ, ଯାହାକୁ ଆମେ ସବୁଠୁ ସର୍ବୋଚ୍ଚ ଶିଖରରେ ରଖିଛୁ। ସେ ମହାପ୍ରସାଦରେ ଆଜି ଉଷୁନା ଚାଉଳରେ ମହାପ୍ରସାଦ ହବ ଏ କଳ୍ପନା ସ୍ୱପ୍ନ କେହି ଦିନେ ଭାବିନଥିଲା, ଏ ସମସ୍ତଙ୍କୁ ଆଜି ଚିନ୍ତାରେ ପକାଇଛି। ଗୋଟେ ସରକାର ମନ୍ଦିରର ବ୍ୟବସ୍ଥା ସୁପରିଚାଳନା ପାଇଁ ସରକାର ଟ୍ରଷ୍ଟ ଗଢ଼ିଛନ୍ତି, ମନ୍ଦିର ପରିଚାଳନା କମିଟି କରିଛନ୍ତି, ପରିଚାଳନା କମିଟିରେ ଆତଙ୍କ ସୃଷ୍ଟି କରିବା, ଭୟ ସୃଷ୍ଟି କରିବା, ପ୍ରେସର ବିଲ୍ଡଅପ୍ କରିବା ଏବଂ ସେଠି ଜବରଦସ୍ତି କାର୍ଯ୍ୟ କରାଇବା, ଗୋଟେ ଭୁଲ ପାଇଁ 100ଟା ଭୁଲ ବିଜୁ ଜନତା ଦଳ କରୁଛି ଏବଂ ଯିଏ ତାର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଜେଲରେ ପୁରେଇବା ଦରକାର, ସେମାନଙ୍କୁ କୌଣସି ବାବଦରେ କ୍ଷମା ମିଳିବା ଉଚିତ ନୁହେଁ। ବିଭିନ୍ନ ଜାଗାରେ ବିଭିନ୍ନ ଦୃଷ୍ଟାନ୍ତ ଆସିଲା, କେଉଁଠି ଇଏ ଚାଉଳ ସଂଗ୍ରହ କରି ଅର୍ଥ ସଂଗ୍ରହ କରି ମଦ ମାଂସ ଖାଇ ଭୋଜି ଭାତ ହେଲା, ଚାରିଆଡ଼େ ଚର୍ଚ୍ଚା ହେଲା, ତାଙ୍କରି ଭିତରେ ଝଗଡ଼ା ହେଲା, ତାଙ୍କରି ଭିତରେ ମାରପିଟ ହେଲା ବିଜୁ ଜନତା କର୍ମୀଙ୍କ ଭିତରେ, କେଉଁଠି 2 ଲକ୍ଷ ଟଙ୍କାକୁ 80 ହଜାର ଦିଆଗଲା, 1,20,000 ଦିଆଗଲାନି, ସେଥିପାଇଁ ମାରପିଟ ହେଲା,